ଆମ ଆଖିରୁ ଯିଏ ପଢ଼ିପାରେ ଆମ ଭାବକୁ, ଆମ ଚାଲିରୁ ଯିଏ ଜାଣିପାରେ ଆମର ଉଦ୍ଦେଶ୍ୟକୁ, ଆମ ପାଇଁ ଯିଏ ସ୍ୱପ୍ନ ଦେଖେ, ଯିଏ ଉପବାସ ରହେ, ଆମ ପାଇଁ ଦେବତାଙ୍କୁ ଡାକେ, ଆଉ ଆମେ ଝୁଣ୍ଟି ପଡ଼ିଲେ ମୁହଁରୁ ଯେଉଁ ଶବ୍ଦ ବାହାରି ପଡ଼େ, ସେ ମୋ ବୋଉ। ସୁଖରେ ଦୁଃଖରେ ସେ ବେଶୀ ମନେ ପଡ଼େ, ମୋ ବୋଉ। ବୋଉ ତମେ ଏମିତିକା ଏକ ଶବ୍ଦଟିଏ, ବିପଦ ପଡ଼ିଲେ ଆପେ ଆପେ ମୁହଁରୁ ବାହାରି ପଡ଼େ। ତୁମ ଚେହେରା ଦେଖିଦେଲେ ଅଶୁଭ ଶୁଭରେ ପରିଣତ ହୋଇଯାଏ। ତୁମେ ଏମିତିକା ଏକ ଅପୂଜା ଦେବୀଟିଏ, ଯାହାର ନିସ୍ୱାର୍ଥ ଆଶୀର୍ବାଦ ସବୁବେଳେ ପିଲାମାନଙ୍କ ଉପରେ ରହିଥାଏ। ବୋଉ ହାତ ରନ୍ଧା ଶାଗ ଖରଡ଼ା ଓ ବଡ଼ିଚୁରା, କୋଳଥ ଡାଲିକୁ ମଞ୍ଜା ରାଇ, ପୋଡ଼ପିଠା ସାଙ୍ଗକୁ ଆରିସା କାକରା, କି ଭଳି କି ଭଳି ଖାଇବାକୁ ତରକାରୀ, ସେ ସ୍ୱାଦ ଭୁଲି ହୁଏ ନା। ବୋଉ ଜଣେ ଅତୁଳନୀୟ ମଣିଷ। ବୋଉ ଆଗରେ ସବୁ ଶବ୍ଦର ଅର୍ଥ ସରିଯାଏ। ଜୀବନର ପ୍ରଥମ ପ୍ରେମ ମୋ ବୋଉ, ସେ ମୋ ବୋଉ। ବୋଉ ଆତ୍ମୀୟ ଠାରୁ ନିଜର, ବୋଉ ଦୟାର ମହାସାଗର, ବୋଉ ମନ ଭିତରର ଆତ୍ମା, ବୋଉ କ୍ରୋଧ ଭିତରର ସାନ୍ତ୍ୱନା, ବୋଉ ଶରୀରର ଅଙ୍ଗ, ବୋଉ ଆନନ୍ଦର ଢଙ୍ଗ, ବୋଉ ଭୟଠାରୁ କାତର, ବୋଉ ଲଜ୍ଜିତ ବିନା ସଂସ୍କାର, ବୋଉ ଜହ୍ନଠାରୁ ଶୀତଳ, ବୋଉ ନେତ୍ରଠାରୁ ନିର୍ମଳ, ବୋଉ ବିପଦର ଧୈର୍ଯ୍ୟ, ବୋଉ ଜ୍ଞାନର ସୂର୍ଯ୍ୟ, ବୋଉ ମମତାର ବନ୍ଧନ, ବୋଉ ହୃଦୟର ସ୍ପନ୍ଦନ, ବୋଉ ଭୋକିଲା ପେଟର ଡାକ, ବୋଉ ସୌନ୍ଦର୍ଯ୍ୟର ମୁଖ, ବୋଉ ଓଷା ବ୍ରତର ମନ୍ଦିର, ବୋଉ ସ୍ନେହ ପାଇଁ ଆତୁର, ବୋଉ ଲୁହର ନିବାରଣ, ବୋଉ ଅମୃତର ଝରଣ, ବୋଉ ନିଷ୍ପତ୍ତିର ମାର୍ଗ, ବୋଉ ନିକଟରେ ସ୍ୱର୍ଗ। ସେ ବୋଉ, ସେ ମୋ ବୋଉ, ମୋ ବୋଉ। ନମସ୍କାର।